ଆସ ତମମାନଙ୍କୁ ଡାକୁଛି ଗପ ଶୁଣିବା ପାଇଁ। ଏଇ ସବୁ ସିନା ଏବେ ନ୍ୟାସନାଲ୍ ଯେଉଁ ଏଜୁକେସନ୍ ପଲିସି ନୂତନ ଶିକ୍ଷାନୀତି ଷ୍ଟୋରି ଟେଲିଂ ଉପରେ ଗୁରୁତ୍ୱ ଦେଇଛି। କାହିଁ କେଉଁ ଆଗରୁ ଆମର ଭାରତବର୍ଷରେ ଭାରତୀୟ ସଂସ୍କୃତିରେ ଓଡ଼ିଆ ସଂସ୍କୃତିରେ ଗପ ଶୁଣେଇବାର ପରମ୍ପରା ଥିଲା। ମୁଁ ଯେତେବେଳେ ପ୍ରଥମେ ଗପ ଆରମ୍ଭ କଲି, ଏବେ ତ ମୁଁ ଅନେକ ଗପ ତୁମମାନଙ୍କୁ କହିସାରିଲିଣି। 100 ଭିତରେ 100 ପରେ ମୁଁ ତୁମମାନଙ୍କୁ ଗପ କହିସାରିଲିଣି। ଆଜିର ଗପରେ ମୁଁ ପଢ଼ୁଥିଲି, ଆଜି ଭଗବତୀ ଗୀତାର 9ମ ଅଧ୍ୟାୟ ପଢ଼ୁଥିଲି। ତାର ଗୋଟିଏ ଶ୍ଲୋକ ଭଲ ଲାଗିଲା। ସବୁ ଜିନିଷ ଭଲ କ'ଣ, ଭଗବତୀ ଗୀତାର ପ୍ରତି ଶବ୍ଦ ହେଉଛି ଈଶ୍ୱରଙ୍କର। ତୁମେ ଜାଣିଛ, ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତୀ ଗୀତା। ସେଠି ଗୋଟେ ରହିଛି, ତୁମମାନଙ୍କୁ କହୁଛି ଆଜିର ଗପରେ। ସେଇ ଶ୍ଲୋକ 9ମ ଅଧ୍ୟାୟର 26 ଶ୍ଲୋକ। 9ମ ଅଧ୍ୟାୟର 26 ଶ୍ଲୋକରେ ଯୋଗେଶ୍ୱର କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, କୌନ୍ତେୟଙ୍କୁ କ'ଣ କହୁଛନ୍ତି? ପତ୍ରಂ ପୁଷ୍ପಂ ଫଳଂ ତୋୟଂ, ପତ୍ରಂ ପୁଷ୍ପಂ ଫଳଂ ତୋୟଂ, ଯୋ ମେ ଭକ୍ତା ପ୍ରଦିଚ୍ଛତି, जो मे भक्त्या प्रयच्छति, तदहं भक्त अप्रभूतमस्नामि प्रयतात्मनः। अर्थात ଯିଏ ମୋତେ ପ୍ରେମର ସହିତ ପତ୍ର ପୁଷ୍ପ ଫଳ ପ୍ରଦାନ କରନ୍ତି ଏବଂ ତାକୁ ପ୍ରେମର ସହିତ ମୋତେ ନିବେଦନ କରନ୍ତି ଯତ୍ନର ସହିତ, ମୁଁ ତାକୁ ଗ୍ରହଣ କରେ ଏବଂ ସଗୁଣ ଭାବରେ ପ୍ରକଟ ହୋଇ ତାକୁ ଭୋଜନ ମଧ୍ୟ କରେ। ଏକଥା ତ ଆମେ ଅନେକ ଗଳ୍ପ, ଅନେକ ପୁରାଣ ସାହିତ୍ୟରୁ ଜାଣିଛି ଯେ ଭଗବାନ ସ୍ୱହସ୍ତରେ ଗ୍ରହଣ କରନ୍ତି ଜିନିଷ, ଯଦି ଆମର ଶ୍ରଦ୍ଧା ସହିତ ଆମେ ତାକୁ ଦେଇଛେ। ସେଥିପାଇଁ ତ ଭଗବତୀ ଗୀତାରେ, ଭାଗବତରେ ଜଗନ୍ନାଥ ଦାସ କହିଥିଲେ, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମତି। ଇଏ କ'ଣ କହୁଛନ୍ତି? ପତ୍ରಂ ପୁଷ୍ପಂ ଫଳଂ ତୋୟଂ, ପତ୍ର ପୁଷ୍ପ ଫଳ ପାଣି ଜଳ, ଯିଏ ମୋତେ ନିଷ୍କାମ ପ୍ରେମ ନେଇକି ଅର୍ପଣ କରେ, ପ୍ରେମପୂର୍ବକ ଅର୍ପଣ କରେ, ମୁଁ ତାକୁ ସଗୁଣ ରୂପରେ ଯାଇକି ଗ୍ରହଣ କରେ। ଏ ତ ଆଖରିକ ଅର୍ଥ ଭଗବତୀ ଗୀତାର। କିନ୍ତୁ ପିଲେ, ତାର ପୂର୍ବରେ ଗୋଟେ ଅନ୍ତରାର୍ଥ ରହିଛି। ଅନ୍ତରାର୍ଥ କ'ଣ? ଭଗବାନ ଚାହୁଁଛନ୍ତି ପତ୍ରಂ, ଆମେ ତ ପତ୍ର ପୁଷ୍ପ ଦେଉଛେ, ବେଲପତ୍ର 108, 1008, ଲକ୍ଷେ ଅର୍ପଣ କରୁଛେ। ଶ୍ରଦ୍ଧାର ସହିତ ଯଦି କରିବା ନିଶ୍ଚୟ ଫଳ ପାଇବା। କିନ୍ତୁ ତାର ଯେଉଁ ଅନ୍ତରାର୍ଥ ପତ୍ର, ଭଗବାନ ବେଲପତ୍ର ଆମେ ଯେଉଁ ଦେଉଛେ ତୁଳସୀ ପତ୍ର, ତା ପରିବର୍ତ୍ତେ ଏଇ ପତ୍ର ଚାହାନ୍ତି, କରପତ୍ର। ହେ ଭକ୍ତ, କରପତ୍ରକୁ ଆମେ କରପତ୍ର ବୋଲି କହୁଛେ, କରପତ୍ରକୁ ଯୋଡ଼ିକିରି ଇଏ ପଞ୍ଚେ କର୍ମେନ୍ଦ୍ରିୟ, ଇଏ ପଞ୍ଚେ ଜ୍ଞାନେନ୍ଦ୍ରିୟ, ତୋର ଏଇ 10 ଇନ୍ଦ୍ରିୟକୁ ଏକାଠି କରିକିରି, 10 ଇନ୍ଦ୍ରିୟକୁ ସଂଯତ କରିକି ମୋତେ କରପତ୍ର ଯୋଡ଼ିକି ପ୍ରଣାମ କରେ, ମୁଁ ତାକୁ ଗ୍ରହଣ କରିବି। ପତ୍ରಂ ପୁଷ୍ପಂ, ପୁଷ୍ପର ଅଭାବ ନାହିଁ। ଭଗବାନଙ୍କ ସୃଷ୍ଟିରେ ସେ କେତେ ପ୍ରକାର ପୁଷ୍ପ ସୃଷ୍ଟି କରିଛନ୍ତି, ତାର କଳନା ନାହିଁ। ସବୁଠୁ ସୁନ୍ଦର ଜିନିଷ ହେଉଛି ବୋଧେ ସଂସାରର ପୁଷ୍ପ। ଭଗବାନଙ୍କୁ ଆମେ ପୁଷ୍ପ ଅର୍ପଣ କରିବା। ଭଗବାନ ତ ଏଇ ସୃଷ୍ଟିରେ ତାଙ୍କୁ କେଉଁ ପୁଷ୍ପ ଆମେ ଅର୍ପଣ କରିବା? ଭଗବାନ ଏଠି କହୁଛନ୍ତି ହୃଦୟ ପୁଷ୍ପ ଅର୍ପଣ କର। ନିଜର ହୃଦୟ ରୂପୀ ଫୁଲକୁ ଭଗବାନଙ୍କୁ ଦିଅ। ନିଜ ହୃଦୟଟାକୁ ଭଗବାନଙ୍କ ପାଖରେ ସମର୍ପଣ କର। ଭଗବାନଙ୍କର ଶରଣାଗତି ନିଅ। ପୂର୍ଣ୍ଣ ଆତ୍ମସମର୍ପଣ କର, ଯାହାକୁ ଇଂରାଜୀରେ ଆମେ ସରେଣ୍ଡର ବୋଲି କହୁଛେ। ପୂର୍ଣ୍ଣ ଆତ୍ମସମର୍ପଣ କର। ତେଣୁ ଭଗବାନ ହୃଦୟ ପୁଷ୍ପ ଚାହୁଁଛନ୍ତି। ପତ୍ରಂ ପୁଷ୍ପಂ ଫଳಂ ତୋୟା, ଫଳର ବି ଅଭାବ ନାହିଁ। ଭଗବାନଙ୍କର ସୃଷ୍ଟିରେ ଫଳ ଭଗବାନ ତ ନିଜେ ସୃଷ୍ଟି କରିଛନ୍ତି, ଆମେ ତାଙ୍କୁ କ'ଣ ଫଳ ଅର୍ପଣ କରିବା? ଫୁଲ ତ ଭଗବାନଙ୍କର ସୃଷ୍ଟି, ଆମେ ତାଙ୍କୁ କ'ଣ ଅର୍ପଣ କରିବା? ତେଣୁ ଭଗବାନ ହୃଦୟ ପୁଷ୍ପ ସହିତ ଫଳ, କର୍ମର ଫଳକୁ ମୋତେ ଅର୍ପଣ କରେ ବୋଲି କହିଛନ୍ତି। ତୁ ତୋର କର୍ମ କରିଚାଲ, ମୁଁ ତୋତେ ଫଳ ନିଶ୍ଚୟ ଦେବି। ଫଳରେ ଆଶା ରଖିକି କର୍ମ କରନା। ମୁଁ ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରୁଛି, ଭଗବାନ କାହିଁକି ମୋର ପୁଅକୁ ଡାକ୍ତରୀ ପାସ୍ କରେଇ ଦେଲେନି? କାହିଁ ମୋ ପୁଅ ଡକ୍ଟର ହେଲା ନାହିଁ?
କାଇଁ ମୋ ଝିଅ ଆଏସ୍ ଜୋଇଁ ପାଇଲାନି, ଏକଥା ଭଗବାନଙ୍କ ପାଖରେ ଅଳି କର ନାହିଁ। ଭଗବାନଙ୍କୁ ନିଷ୍କାମ ଭାବରେ ପ୍ରେମ କର, ପ୍ରାର୍ଥନା କର, ଶ୍ରଦ୍ଧା କର, ନିଶ୍ଚୟ ଭଗବାନ କର୍ମ ଫଳ ଦେବେ। ଭଗବାନ ଦେବେ। ଏଭ୍ରି ଆକ୍ସନ୍ ହାଜ୍ ଅପୋଜିଟ୍ ରିଆକ୍ସନ୍। ସାଇନ୍ସ କହୁଛି ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି, ସେମିତି ପ୍ରତ୍ୟେକ କର୍ମର ପ୍ରତିଫଳ ରହିଛି। ଆମେ ଯଦି ନିଷ୍କାମ ଭାବରେ ଶ୍ରଦ୍ଧାର ସହିତ ଭଗବାନଙ୍କର କର୍ମ କରୁଛେ, ଭଗବାନ ଫଳ ନ ଦେଇକି ରହିପାରିବେ ନାହିଁ, ଭଗବାନ ନିଶ୍ଚୟ ଦେବେ। ତେଣୁ ନିଜର କର୍ମର ଫଳକୁ, ହେ ଭଗବାନ ତୁମେ ଦେଇଥିବା କର୍ମକୁ ମୁଁ କରୁଛି, ଫଳ ଶୁଭ ଅଶୁଭ ସବୁ ତୋର। ତେଣୁ ସେଇ ଫଳ ଭଗବାନ ଚାହୁଁଛନ୍ତି। ଏ ଆମ୍ବ ପଣସ କଦଳୀ ନଡ଼ିଆ ଭଗବାନ ଚାହୁଁନାହାନ୍ତି। ଭଗବାନଙ୍କ ସୃଷ୍ଟି, ସେ ତ ନିଜେ ସୃଷ୍ଟି କରିଛନ୍ତି କଦଳୀ ନଡ଼ିଆ ଆମ୍ବ ପଣସ ଆଉ। ତେଣୁ ସେ ଆମର କର୍ମର ଫଳକୁ ଚାହୁଁଛନ୍ତି। ଆଉ କ'ଣ? ତୋୟା ପତ୍ରಂ ପୁଷ୍ପಂ ଫଳଂ ତୋୟା। ତୋୟା ଅର୍ଥ ଜଳ। ଆମେ ଜଳ ଅର୍ପଣ କରୁଛେ ଭଗବାନଙ୍କ ପାଖରେ, ଯାଇକି ଏବେ ବୋଲବମ୍ରେ ଯାଉଛେ, ପାଣି ଆଣୁଛେ, ସବୁ କରୁଛେ, ଠିକ୍ ଅଛି। ଭଗବାନ ସେଇ ପାଣି ଚାହୁଁନାହାନ୍ତି। ସୃଷ୍ଟି ତ ଭଗବାନଙ୍କର। ଭଗବାନଙ୍କୁ ପାଣି ଆଣିକି ଭଗବାନଙ୍କ ମସ୍ତକରେ କ'ଣ ଢାଳିବା? ଭଗବାନ ଚାହୁଁଛନ୍ତି ଆଖିର ନୀର। ଆମର ଅଶ୍ରୁ ଚାହୁଁଛନ୍ତି, ନୟନାଶ୍ରୁ। ଭକ୍ତି ପ୍ରେମରେ ଆପ୍ଲୁତ ନୟନର ଅଶ୍ରୁ ଚାହୁଁଛନ୍ତି, ନୟନର ଜଳ ଚାହୁଁଛନ୍ତି। ଯଦି ଆମେ ପ୍ରେମ ବିହଳିତ ହୋଇ ଭକ୍ତିରେ ସ୍ୱତଃ ଆମର ଆଖିରୁ ଲୁହ ଝରିଯାଉଛି, ସେଇଟା ହିଁ ଭଗବାନ ଚାହୁଁଛନ୍ତି। ସେଇ ଲୁହକୁ ଭଗବାନ ଗ୍ରହଣ କରନ୍ତି, ସେଇ ନୟନର ଜଳକୁ ଭଗବାନ ଗ୍ରହଣ କରନ୍ତି। ଆମେ ଯେଉଁ ନଦୀରୁ 108 ଜଳ ଆଣୁ, ହୁଏତ ତାକୁ ସେ ଗ୍ରହଣ ନ କରିପାରେ, କାରଣ ତା ପଛରେ ଆମର ଏତେ ଶ୍ରଦ୍ଧାଟା ନଥାଏ। ଆମର ହୃଦୟରେ ଯେତେବେଳେ ପ୍ରେମରେ ପ୍ଲାବିତ ହୁଏ, ଭକ୍ତ ଭଗବାନଙ୍କର ଭକ୍ତିର ପ୍ରେମରେ ପ୍ଲାବିତ ହୁଏ, ଯେତେବେଳେ ଆମ ହୃଦୟ ବେଗ ଭଗବାନ କାଡ଼ିକି ପ୍ରଭାବିତ ହୁଏ, ଏବଂ ସେ ଆବେଗ ଭରା ହୃଦୟ ଭିତରୁ ଯେତେବେଳେ ଭଗବାନଙ୍କ ପାଇଁ ନୟନର ଜଳ ନିଃସୃତ ହୁଏ, ଭଗବାନ ତାକୁ ଆନନ୍ଦରେ ଗ୍ରହଣ କରନ୍ତି। ତେଣୁ ମୋର କହିବା କଥା, ଏ ଯେଉଁ ନବମ ଅଧ୍ୟାୟର 26 ଶ୍ଲୋକରେ ଭଗବାନ କହିଛନ୍ତି, ପତ୍ରಂ ପୁଷ୍ପಂ ଫଳଂ ତୋୟଂ। ମୋତେ ଯିଏ ଦିଏ ମୁଁ ତାକୁ ଗ୍ରହଣ କରେ, ସେଇଟା ତ ଠିକ୍। ତା ସହିତ ତାର ଏଇ ପଛରେ ଯେଉଁ ମୁଁ ତୁମକୁ ଆଲୋଚନା କଲି, ସେଇ ଅନ୍ତରାର୍ଥ ବି ତା ଭିତରେ ରହିଛି, ଯେଉଁଟା ମୁଁ ଆଜି ତୁମମାନଙ୍କ ସମ୍ମୁଖରେ ପିଲାମାନେ ଉପସ୍ଥାପନା କଲି। ତେଣୁ ହୃଦୟ କରପତ୍ର, ହୃଦୟ ପୁଷ୍ପ, କର୍ମର ଫଳ, ଭକ୍ତି ପ୍ରେମରେ ପ୍ଲାବିତ ନୟନର ଜଳକୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଚେଷ୍ଟା କରିବା। ଆଜିର ଗପ ଏଇଠି ରଖୁଛି। ପୁଣି ତୁମମାନଙ୍କୁ ଆଉ ଥରେ କେବେ କୌଣସି ଗପ ନେଇକରି ଆସିବି। ମୋର ଗପ ଶୁଣିଥା ଆଜି ପାଇଁ।